जय जगन्नाथ साଙ୍ଗ ମାନେ ଆମେ ଫାଇନାଲ ଆସି ବାରିପଦା ମଣ୍ଡି ବଜାରରେ ପହଞ୍ଚିଛୁ। ବୁଲିକି ଦେଖଉଛି ଦେଖନ୍ତୁ ଏଠି ପୁରା ମାଛ ମାର୍କେଟ ଏଇପଟକୁ ଆସେନି ମାଛ ମାର୍କେଟ ଆଡେ ଆଉ ବାରିପଦା ମଣ୍ଡି ବଜାର ପଳେଇ ଆସିଛୁ। ଏଇ ଗୋଟେ ପୁରା ମାଛ ଏଇଟା କି ମାଛ ମିରଡା ଏଇ ପୁରା ବଞ୍ଚିଲା ଛୋଟ ଛୋଟ ହେଇଯାଉଛି। ବଡ ବଡ ଏଇଟା ଚିତ୍ତଲ ମାଛ କି ଚିତ୍ତଲ ମାଛ ନା ଏଇଟା ଚିତ୍ତଲ ଟା ପୁରା ତାକା ତାଜା ଛୋଟ ଛୋଟ ମାଛ ପୁରା ଏଇଟା ମାଗୁର ମାଛଟା ମାଗୁର ମାଛଟା ପୁରା ଆରପଟ ବାଟେ ଚାଲ ଆରପଟ ବାଟେ ବୁଲେଇ ଏଇଟା ଗୁମି ମାଛ ବୋଧେ ପୁରା ଗୁମି ପୁରା ମୁଣ୍ଡା ମାଣ୍ଡି ସେଇ ମାଛ ଆରପଟ ବାଟେ ପୁରା ବୁଲିକି ଦେଖିକି ଯିବା। ହଁ ଏଇଟା ପୁରା ମଣ୍ଡିଟା ଏଇଟା କଣ୍ଟିଆ ମାଛ ଏଇ ଯୋଉ ଚିକଣିଆ ଏଟା କି ମାଛ ଏଟା କି ମାଛ ପୁରା ପୁରା ତାଜା ଚକା ମାଛ ପୁରା ପୁରା ଫ୍ରେଶ ମାଛ ଏଠି ହାଣ୍ଡି ଭିତରେ କଣ ରହିଛି ପୁରା ହାଣ୍ଡିର ତାଟା ପୁରା ଜିନ୍ଦା ରଖିକି ସେପଟରେ ବି ପୁରା ନା କଣ ଏଇଟା କଣ ସମୁଦ୍ରୀ କଙ୍କଡା ନା କାଳିଆ କଙ୍କଡାଟା ପୁରା ସାଇଜ ଏଇଟା ତାଟ୍ରା ଚିଙ୍ଗିଡିଟା ଏଇଟା ବ୍ଲାକ୍ ଷ୍ଟାର ଫିସ୍ ଟା ଏଇଟା କେଟେ ଗୋଟେ ଚାଲ ସେଇ ଗୋଟେ ଚାଲ ପୁରା ମାଛ ଏଇ ଗୋଟେ ପଳେଇଆସ ନା ଖସୁରିବେନି ଚାଉଳ କେତେ ଅଛି ଛୋଟ ସାଇଜ ଠିକ ଅଛି ଛୋଟ ସାଇଜ ଏଇଟା ମାଗୁର ଏଇଟା ଚାଇନା ମାଗୁର ଶଉଳ ମାଛ ଠିକ ଏଇ ବାଟେ ଆସିନ ବୁଲି ଏଇ ବାଟେ ପଳେଇଲେ